ଓଡ଼ିଶା ଛୁଇଁ ନପାରେ ବାତ୍ୟା, ଓଡ଼ିଶା ଉପକୂଳରେ ସେଭଳି ପ୍ରଭାବ ପକାଇ ନପାରେ ବାତ୍ୟା। ଆଇଏମ୍ଡିର ବରିଷ୍ଠ ବୈଜ୍ଞାନିକ ଆର୍କେ ଜେନାମଣିଙ୍କ ବଡ଼ ସୂଚନା। ବଡ଼ ଆଶ୍ୱସ୍ତିକର ଖବର ଓଡ଼ିଶା ପାଇଁ, ଓଡ଼ିଶା ଉପକୂଳ ଛୁଇଁବ ନାହିଁ ସମ୍ଭାବ୍ୟ ବାତ୍ୟା। ଯାହା ବର୍ତ୍ତମାନ ଲାଟେଷ୍ଟ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଯେ ବାତ୍ୟାଟି କେଉଁଠି ନା କେଉଁଠି ଓଡ଼ିଶା ଉପକୂଳ ପାଖାପାଖି ଆସିବ, କିନ୍ତୁ ଉପକୂଳ ଛୁଇଁବ ନାହିଁ ଏବଂ ତା'ର ମୁଭମେଣ୍ଟ କେଉଁଠି ନା କେଉଁଠି ସମୁଦ୍ର ଭିତରେ ଆଗକୁ ବଢ଼ିବ। ଏବଂ ଯାହା ବର୍ତ୍ତମାନ ଲାଟେଷ୍ଟ ଆସିଛି ସୂଚନା, 10 ତାରିଖ ସନ୍ଧ୍ୟା ସୁଦ୍ଧା ଇଏ ତା'ର କଡ଼ ପରିବର୍ତ୍ତନ କରିବ ବା ଦିଗ ପରିବର୍ତ୍ତନ କରିବ ବୋଲି କୁହାଯାଉଛି। ତେବେ ଏନେଇ ଅଧିକ ଆଲୋଚନା କରିବା ଆର୍କେ ଜେନାମଣି ସାର୍ ଆମ ସହିତ ଅଛନ୍ତି, ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ। ସାର୍, ସର୍ବପ୍ରଥମେ ଚ୍ୟାନେଲକୁ ସ୍ୱାଗତ କରିବି। ସାର୍, ଗୋଟେ ବଡ଼ ଆଶ୍ୱସ୍ତିକର ଖବର କୁହାଯାଇପାରେ କି? ନାଇଁ, ଦେଖନ୍ତୁ, ଯେଉଁ ବର୍ତ୍ତମାନ ଯେଉଁ ଆମର ଫୋରକାଷ୍ଟ ଆସିଛି, ସିଏ ଆଜି ତ ଅଛି ୱେଲମାର୍କ ଲୋ ପ୍ରେସର ହେ ନା, ସୋ ଯେଉଁ ଲଘୁଚାପ, ଯେଉଁ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଅଛି ଆମର ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଉ ଦକ୍ଷିଣ ଆଣ୍ଡାମାନ୍ରେ, ଠିକ୍ ଅଛି ନା? ୟାପରେ ଇଏ ଉତ୍ତର ପଶ୍ଚିମ ଦିଗରେ ଆର ପୁଣି ଗତି କରିବ, ଗତି କରିକି କାଲି ସୁଦ୍ଧା ଇଏ ସାଇକ୍ଲୋନ୍ ବନିବ ହେ ନା। ତାପରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚି ପୁଣି ଉତ୍ତର ପଶ୍ଚିମ ଦିଗରେ ଯାଇକି ଆମର ଯେଉଁ ଓଡ଼ିଶା ଆଉ ଯେଉଁ ଉତ୍ତର ଆନ୍ଧ୍ରପ୍ରଦେଶର ଯେଉଁ ତଟୀୟ ଇଲାକା ଆଉ ଯେଉଁ ସମୁଦ୍ର ଯେଉଁ ରହିଛି ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଦୂରରେ ସେ ରହିବ ହେ ନା। ଆମର ଯେଉଁ 10 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଉତ୍ତର ପଶ୍ଚିମ ପର୍ଯ୍ୟନ୍ତ ଗତି କରିକି ଓଡ଼ିଶା କୋଷ୍ଟରୁ ଦୂରରେ ରହିବ, ଆଉ ତାପରେ 10 ଇଭିନିଂ 10ର ସନ୍ଧ୍ୟା ପରେ ଦିଗ ପରିବର୍ତ୍ତନ କରିବ। ତା'ର ଯେଉଁ ଗତିପଥ ସିଏ ହେଉଛି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ରିକର୍ଭ କରିବା ଆରମ୍ଭ କରିଦେବ। ତେଣୁ ଏହାର ପ୍ରଭାବରେ ମେନ୍ଲି ଯେଉଁ ସମୁଦ୍ର ଯେଉଁ ରହିଲା, ଯେଉଁ ଆଜି ଯେଉଁ ଆମର ରହିଛି ଆଣ୍ଡାମାନ ସି ଆଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଏଥିରେ ଆମେ ଦେଇଛୁ 45-55 ୱେଷ୍ଟିଂ ଟୁ 65, ଆଉ ଆଜି ପୁରା ଆଣ୍ଡାମାନ ସି 7th ଆଉ 8th ପାଇଁ ମନା ହେଇଛି ଯିବା ପାଇଁ। କେନ୍ଦ୍ରୀୟ ବଙ୍ଗୋପସାଗର 8th ଆଉ 9th ପାଇଁ ମନା ହେଇଛି, 10th ବି ଆଉ 9, 10, 11 ଇଏ ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଉତ୍ତର ପଶ୍ଚିମ ଯେଉଁ ବଙ୍ଗୋପସାଗର ଇଏ 3 ଦିନ ଭ୍ୟାଲିଡ୍ ରହିଛି। ଯେଉଁମାନେ ଆମର ମାଛ ଭାଇ ରହିଛନ୍ତି ମାଛ ଧରିବା ପାଇଁ, ସେମାନେ ନଯିବାକୁ ତାଙ୍କୁ ପରାମର୍ଶ ଦିଆହେଇଛି। ସେ ପୁରା ବ୍ୟାନ୍ ଏରିଆ, ସମୁଦ୍ରରେ ତ ରହୁଛି, ସାଇକ୍ଲୋନ୍ ହେଇକି ରହିବ, ଆଉ ରିକର୍ଭ କରିକି ଆମର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯିବ। ସାର୍, ଉତ୍ତର ଯେଉଁ ରିକର୍ଭ କରିବା କଥା କହୁଛନ୍ତି ବା ଦିଗ ପରିବର୍ତ୍ତନ କଲା ପର୍ଯ୍ୟନ୍ତ ଯେଉଁ ଆମର କୋଷ୍ଟାଲ ଜିଲ୍ଲାଗୁଡ଼ିକ ରହିଛି, ପୁରୀ ଗଞ୍ଜାମ କଥା ଆମେ କହିପାରିବା, ଏଇସବୁ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେଇପାରେ କି? ନାଇଁ, ଦେଖନ୍ତୁ, ବର୍ଷା ଆମେ ଦେଇଛୁ ଯେଉଁ ଆମର ରହିଲା ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁ ରହିଲା, 10th ଇଭିନିଂରୁ ଆରମ୍ଭ ହେବ, ମଧ୍ୟମ ଧରଣର ବର୍ଷା ଆରମ୍ଭ ହେବ। ଓନ୍ଲି ଗୋଟେ କିମ୍ବା 2ଟା ଜାଗାରେ ହେଭି ରେନ୍ଫଲ୍ ହେଇପାରେ, ଯେଉଁ 64-12 120 ମିଲିମିଟର ହେବ। ଆଉ ଯେହେତୁ ଇଏ ଉତ୍ତର ଉତ୍ତର ପୂର୍ବକୁ ରିକର୍ଭ କରୁଛି ହେ ନା 10th ଇଭିନିଂ ପରେ, ତେଣୁ 10 ଆଉ 11ରେ ଯାହା ବର୍ଷା ହେବ, ଠିକ୍ ଅଛି ନା, ହେଭି ରେନ୍ଫଲ୍ ଆଇସୋଲେଟେଡ୍ ଓନ୍ଲି ଆମର ଯେମିତି କହିଲେ ଡିଷ୍ଟ୍ରିକ୍ଟ ଗଜପତି ହେଲା, ଗଞ୍ଜାମ ହେଲା, ପୁରୀ ହେଲା, କେନ୍ଦ୍ରାପଡ଼ା ଆଉ ତା'ପରେ ଜଗତସିଂହପୁର, ଏଇସବୁରେ ଆଇସୋଲେଟେଡ୍ ହେଭି ରେନ୍ ହେବ, ଆଉ ତା'ପରେ 11th 10th ବି ସ୍କ୍ୱାଲି ୱିଣ୍ଡ ହେବ। ତ ସାର୍, ଯେହେତୁ ଆପଣ କହୁଛନ୍ତି ଦିଗ ପରିବର୍ତ୍ତନ କରିବ, ସ୍ଥଳଭାଗ ଛୁଇଁବନି, ତ ଯେତେବେଳେ ସାର୍ ଦିଗ ପରିବର୍ତ୍ତନ କରିବ, ତା'ର ପବନର ବେଗ ସ୍ଥଳଭାଗରେ କେମିତି ଦେଖୁଛନ୍ତି? ସ୍ଥଳଭାଗରେ ସେଇ ଯେଉଁ କହିଲି 40-50 ଗଷ୍ଟିଂ ଟୁ 60 ମ୍ୟାକ୍ସିମମ୍ ରହିବ, କିନ୍ତୁ ଡିପ୍ ସମୁଦ୍ର ଯେଉଁ ଆମର ରହିଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉତ୍ତର ପଶ୍ଚିମ ବଙ୍ଗୋପସାଗର, ସେଥିରେ ୱିଣ୍ଡ ସ୍ପିଡ୍ ଅଧିକ ରହିବ, ଆମର 10th କୁ 70-80 ଗଷ୍ଟିଂ ଟୁ 90 ରହିବ, 80 ହଁ ସମୁଦ୍ରରେ ରହିବ, ତା'ର ଯେଉଁ ସମୁଦ୍ରର ଯେଉଁ ସାଇକ୍ଲୋନ୍ ଅଛି ତା ଏରାଉଣ୍ଡରେ 80-90 ଗଷ୍ଟିଂ ଟୁ 100 ରହିବ। 10th ଆଉ 11th ଟିକେ କମିବ, ରିକର୍ଭ କଲାପରେ 70-80 ଗଷ୍ଟିଂ ଟୁ 90 ରହିବ। 40-50 ପବନ ବେଗରେ କ'ଣ ଆଫେକ୍ଟେଡ୍, କ'ଣ ସବୁ ଆଫେକ୍ଟେଡ୍ ହେଇପାରେ ବୋଲି ଆପଣ ଭାବୁଛନ୍ତି ସ୍ଥଳଭାଗରେ? ନାଇଁ, ଦେଖନ୍ତୁ, ମେନ୍ଲି ଅମୃତଭଣ୍ଡା ଗଛ ଏସବୁ ଯେଉଁ ରହୁଛି, ଯେମିତି ଫସଲ ଯେଉଁ ଅଛି ସେ ଷ୍ଟ୍ରଙ୍ଗ ୱିଣ୍ଡରେ ଇଏ ହେଇପାରେ, ଭାଙ୍ଗିପାରେ। ଅଦରୱାଇଜ୍ ବର୍ଷା ତ ଅଧିକ ଆମେ ଦେଇନୁ ନା, ଓନ୍ଲି 64-12 120 ମିଲିମିଟର ଦେଇଛୁ, ଠିକ୍ ଅଛି ନା। ଆଉ ତାପରେ ଆଗକୁ ଯେତେବେଳେ ବୁଲେଟିନ୍ ଆମର ବାହାରିବ, ସ୍ପଷ୍ଟ ଚିତ୍ର ଆହୁରି ବାହାରିବ, ଏ ଲେଟେଷ୍ଟ ଅଛି, ଠିକ୍ ଅଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସାର୍ ବାତ୍ୟାର ରୂପ ନେଇ, ହଁ, ବାଇ 8 ସନ୍ଧ୍ୟା କିମ୍ବା ହେଇପାରେ, ଆଫ୍ଟରନୁନ୍ରେ ବି ହେଇପାରେ, ବାଇ 1:30 PM, ଠିକ୍ ଅଛି। ହଁ, ଏଇଟା ଆମର ବର୍ତ୍ତମାନ ସିଷ୍ଟମଟି ବର୍ତ୍ତମାନ ଅର୍ଗାନାଇଜ୍ ହେଇଛି, ଆମେ ଯେଉଁ କହୁଛୁ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଆପଣ ଦେଖିପାରିବେ, ବ୍ୟାଣ୍ଡିଂ ବି ଟିକେ ଟିକେ ଆରମ୍ଭ ହେଇଗଲାଣି, କ୍ଲାଉଡ୍ କନ୍ଭେକ୍ସନ୍ ବି ବହୁତ ଡିପ୍ କନ୍ଭେକ୍ସନ୍ ଅଛି, ଆଉ ଯେଉଁ ଆମେ କହୁଥିଲୁ ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଇଏ ଅଛି ଆଡ଼ଜଏନିଂ ଯେଉଁ ସାଉଥ ଆଣ୍ଡାମାନ୍ସି, ଆଉ ଧୀରେ ଧୀରେ ଯେଉଁ ଯିବ ଆମର ନର୍ଥ ୱେଷ୍ଟ ଆପଣ ଯିବ, ଉତ୍ତର ପଶ୍ଚିମ ଦିଗରେ ଯିବ, ଆଉ ଓଡ଼ିଶା ଆଉ ନର୍ଥ ଯେଉଁ ଆନ୍ଧ୍ରପ୍ରଦେଶର ଯେଉଁ ତଟୀୟ ଇଲାକା ତା'ଠାରୁ ଦୂରରେ ଆମର ଯେଉଁ ରହିଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ପାଖାପାଖି ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଭିତରେ ପାଖରେ ପହଞ୍ଚିକି 10 ତାରିଖ ସନ୍ଧ୍ୟା ସୁଦ୍ଧା ଫେର୍ ରିକର୍ଭ କରିବ।
ରିକର୍ଭ କରିବ କିଛି ସମୟ ପାଇଁ, ଆମେ କହିଛୁ ଇଲେଭେନ୍ଥକୁ ରିକର୍ଭ ରହିବ ବି ସାଇକ୍ଲୋନ୍, ସେଥିପାଇଁ ଟେନ୍ଥ ଇଲେଭେନ୍ଥରେ ଏସବୁ ୱାର୍ଣ୍ଣିଂ ଅଛି। ବାତ୍ୟା ପ୍ରଭାବରେ କେବଳ ବର୍ଷା ପାଇଁ ସତର୍କ ରହିବା, ବର୍ଷା ପାଇଁ ମେନଲି ଯେଉଁ କହିଲୁ ହେଭି ରେନ୍ଫଲ୍ ଆଇସୋଲେଟେଡ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟ ପାଇଁ ବାସ୍ ଏତିକି। ଠିକ୍ ଅଛି ସାର୍, ଆମେ ମଧ୍ୟ ଦେଖିଥିଲୁ ଯେତେ ତିତିଲି ଆସିଥିଲା ସେତେବେଳେ ଲ୍ୟାଣ୍ଡସ୍ଲାଇଡ୍ ହେବାର ମଧ୍ୟ ଚାନ୍ସେସ୍ ଥିଲା। ଆକ୍ଚୁଆଲି ଏଥିରେ ତ ରେନ୍ଫଲ୍ ଯେଉଁ ଅଛି ଆମର ଯେଉଁ ମୁଁ କହିଲି ଗଜପତି ହେଲା କି ଗଞ୍ଜାମ ହେଲା, ଆଇସୋଲେଟେଡ୍ ହେଭି ରେନ୍ଫଲ୍ ଓନ୍ଲି ଅଛି। ଠିକ୍ ଅଛି, ଥ୍ୟାଙ୍କ ୟୁ। ଆପଣ ଶୁଣୁଥିଲେ ଆର୍ କେ ଜେନାମଣି ସାର୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଯେ କେଉଁଠି ନା କେଉଁଠି ଏହାର ପ୍ରଭାବରେ ବର୍ଷା ହେବ, ଚାରୋଟି ଜିଲ୍ଲାକୁ ବିଶେଷ ଅଧିକରୁ ଅଧିକ ବର୍ଷା ହୋଇପାରେ, କିନ୍ତୁ ବଡ଼ ଆଶ୍ୱସ୍ତିକର ଖବର ସ୍ଥଳଭାଗ ଯେହେତୁ ଛୁଇଁବନି ତେଣୁ ଓଡ଼ିଶା ଉପରେ ତାର ବିଶେଷ ଇମ୍ପାକ୍ଟ ପଡ଼ିବନି, 40-50 ବେଗରେ ପବନ ହୋଇପାରେ, ଯେଉଁ ନର୍ମାଲ ଯେଉଁ ଅମୃତଭଣ୍ଡା କଥା କୁହନ୍ତୁ ସଜନା କଦଳୀ ଏଇଭଳି ଗଛ ଗୁଡ଼ିକ ଆଫେକ୍ଟେଡ୍ ହୋଇପାରେ, ନିଶ୍ଚିତ ଭାବେ ରାଜ୍ୟ ପାଇଁ ଗୋଟେ ଆଶ୍ୱସ୍ତିକର ଖବର। ନୂଆଦିଲ୍ଲୀ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହିତ ଗଗନ ଅର୍ଗସ ନ୍ୟୁଜ।